ରଖିବା ଦରକାର ଯେ ଆମେ ସେସବୁ କି ପୋଷ୍ଟ କରୁନୁ। ଆମେ ବି କାହା ଭରସା ହେବାକୁ ଚାହୁଁନୁ। ସେମାନେ ଆମକୁ ନେଇ, କାହାକୁ ବି ନେଇକି ଏମିତି ମିସୟୁଜ୍ କରନ୍ତୁନି। ଆମ ଫଟୋ ପ୍ଲସ୍ ପିଣ୍ଟୁ ରୂପା ତାଙ୍କ ଫଟୋ ମଧ୍ୟ ଏମିତି। ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ହଠାତ୍ କ'ଣ ଭିଡ଼ିଓ ଆସିଲା। ତ ହଠାତ୍ ଆଜି ଭିଡ଼ିଓ କରିବାର କାରଣ ଏଇକି ଯେ ଆକ୍ଚୁଆଲି ମୋର କିଛିଟା ସାଙ୍ଗ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ପଠାଇଲେ। ତ ସେ ଲିଙ୍କ୍ ପଠାଇଲା ପରେ ମୁଁ ଦେଖିଲି ଯେ ମାନେ ଆମ ଫଟୋ ପ୍ଲସ୍ ପିଣ୍ଟୁ ରୂପା ତାଙ୍କ ଫଟୋ ମଧ୍ୟ ଏମିତି ଆଡ଼୍ କରିକି କିଛିଟା ପେଜ୍ରେ, ଫେସବୁକ୍ ୱେବସାଇଟ୍ରେ ଏମିତି ଆମ ଫଟୋକୁ, ତାଙ୍କ ଫଟୋକୁ ଆଡ଼୍ କରିକି ଏମିତି ଲେଖିଛନ୍ତି, "କାହ୍ନା ପ୍ରୀତି ଫ୍ୟାନ୍ସ ଲାଇକ୍ କରନ୍ତୁ ଆଉ ପିଣ୍ଟୁ ରୂପା ଫ୍ୟାନ୍ସ ସେୟାର କରନ୍ତୁ।" ମାନେ ସେ ତ ଏମିତି ଏଡ଼ିଟ୍ କରିକି, ଏକାଠି କରିକି ପୋଷ୍ଟକୁ ମାନେ କଣ୍ଟ୍ରୋଭର୍ସିଆଲ୍ କରିକି ପୋଷ୍ଟ କରିଦେଲେ। ଦେଖିବେ, ଏ ପୋଷ୍ଟରେ ଆଟଲିଷ୍ଟ ବର୍ତ୍ତମାନ ଯାକେ ମାନେ 10,000 ଲାଇକ୍ ପଳେଇ ଆସିଲାଣି, କମେଣ୍ଟସ୍ ବି 800 ପ୍ଲସ୍ କମେଣ୍ଟସ୍ ଆସିଗଲାଣି ଏ ପୋଷ୍ଟରେ, ଆଉ ସେୟାର ବି କିଛି ହେଇଗଲାଣି। ତ ମୁଁ ଦେଖିଲି ଯେମିତି ଏ ପୋଷ୍ଟଟା ବହୁତ ମାତ୍ରାରେ ଏମିତି ଭାଇରାଲ୍ ଚାଲିଛି, ତ ସେଇଥିପାଇଁ ବାଧ୍ୟ ହୋଇକି ମୁଁ ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ବାଧ୍ୟ ହେଲି। ଫ୍ରେଣ୍ଡସ୍, ଆମେ ଏକରେ ଜାଣିନୁ ସେ ଭିଡ଼ିଓ କି ସେ ପୋଷ୍ଟ ସେ ଯିଏ ବି କରୁଛନ୍ତି, ଆମେ ଜାଣିନୁ। ଆମ ବିନା ଅନୁମତିରେ ଏକରେ ପୋଷ୍ଟ କରାହେଉଛି। ତାପରେ ବି ଯଦି ବି ସେ ପୋଷ୍ଟ କରିଦେଲେ, କିନ୍ତୁ ସେ ଯେଉଁ କମେଣ୍ଟ ସବୁ ଆସୁଛି, ସେ କମେଣ୍ଟସ୍ ମାନେ 80% ସବୁ ନେଗେଟିଭ୍ କମେଣ୍ଟ ସବୁ ଆସୁଛି, ଯେଉଁଟାକି ସେଇଟା ପଢ଼ିଲା ପରେ ଆମକୁ ବହୁତ ଖରାପ ଲାଗୁଛି। ସେ ଖରାପ ଲାଗିବାର ଉଦ୍ଦେଶ୍ୟ କ'ଣ? ମାନେ ଲୋକମାନେ ବହୁତ ଖରାପ କମେଣ୍ଟ କରୁଛନ୍ତି, ଯେଉଁଟାକି ବହୁତ ନେଗେଟିଭ୍ କମେଣ୍ଟସ୍ ବି ଆସୁଛି। ଲୋକମାନେ ଜାଣୁଛନ୍ତି ଯେ ଏଇଟା ସବୁ ମାନେ ଫେକ୍ରେ ଏମିତି କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଲୋକମାନେ ବି ଏଥିରେ ଖରାପ କମେଣ୍ଟ ସବୁ କରୁଛନ୍ତି। ତ ସେଇଟା ଆମକୁ ମାନେ ଆଜି ସେଇ ଜିନିଷଟା ବହୁତ ଖରାପ ଲାଗିଲା, ନିଜକୁ ବହୁତ ବାଧିଲା, ଯେଉଁଟାକି ମାନେ କାହାକୁ ଏମିତି କିଛି କରନ୍ତୁନି ଯେଉଁଟାକି କାହାକୁ ବାଧିବ। ସେ ଆମ ଭିଡ଼ିଓ ହଉ, ପୋଷ୍ଟ ହଉ, ସେ ରୂପା ପିଣ୍ଟୁ ତାଙ୍କର ବି ପୋଷ୍ଟ ହଉ କି ଭିଡ଼ିଓ ହଉ, ସେ ଯେକୌଣସି ବି ହୁଅନ୍ତୁ, ପୃଥିବୀର ଯେକୌଣସି ଲୋକ ବି ହୁଅନ୍ତୁ, ତାଙ୍କ ବିନା ଅନୁମତିରେ ପୋଷ୍ଟ କରିବା ତ ଏକରେ ଭୁଲ। ତାପରେ ବି ଯଦି ବି ପୋଷ୍ଟ କରୁଛନ୍ତି ଲୋକମାନେ, ହଁ, ହେଲେ କିଛି ପଜିଟିଭଲି ନିଅନ୍ତି। ଲୋକମାନେ ବହୁତ ଖରାପ କମେଣ୍ଟ କରୁଛନ୍ତି, ବାଜେ କମେଣ୍ଟ କରୁଛନ୍ତି, ଯେଉଁଟାକି ସେଇଟା ଯାହାର ବି ଛବି ସବୁ ଆସୁଛି, ସେ ଯେତେବେଳେ ସେ କମେଣ୍ଟ ସବୁ ପଢ଼ୁଛି, ତାକୁ ବହୁତ ବି ଖରାପ ଲାଗୁଛି। ତ ଆମକୁ ବି ବହୁତ ବାଧିଛି ସେସବୁ ଜିନିଷ ପଢ଼ିକି, ମାନେ କିଛି ଦୋଷ ନ କରିକି ବି ଦୋଷୀ ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯେଉଁମାନେ ବି ଏମିତି କରୁଛନ୍ତି, ଆଟଲିଷ୍ଟ ଥରେ ମାନେ ଚିନ୍ତା କରନ୍ତୁ। ମାନେ ଆପଣ ସିନା ଏଡ଼ିଟ୍ କରିକି ପୋଷ୍ଟ କରିଦେଉଛନ୍ତି କି ଭିଡ଼ିଓ କରିଦେଉଛନ୍ତି, ଯେତେବେଳେ ତାଙ୍କ ପାଖକୁ ଏଇ ପୋଷ୍ଟ ଯିବ କି ଭିଡ଼ିଓ ଯିବ, ସେ ଯେତେବେଳେ ଦେଖିବେ, ତାପରେ ଦେଖିଲା ପରେ ଯେତେବେଳେ କମେଣ୍ଟସ୍ ପଢ଼ିବେ, ଏତେ ନେଗେଟିଭ୍ କମେଣ୍ଟ ସବୁ ଆସିଥିବ, ତାଙ୍କୁ କେମିତି ଲାଗିଥିବ ଆପଣ ଚିନ୍ତା କରନ୍ତୁ। ତାଙ୍କୁ କେମିତି ଲାଗିବ ପଢ଼ିଲା ପରେ ସେସବୁ କମେଣ୍ଟସ୍? ବହୁତ ବାଧିବ ନା? ତ ଆମର ତ ଅଧିକାର ନାହିଁ ଯେ କାହାକୁ କଷ୍ଟ ଦେଇକି ଆମେ ଲାଇକ୍ ପାଇବା ପାଇଁ ଚେଷ୍ଟା କରିବା, ସେୟାର ପାଇବା ପାଇଁ ଚେଷ୍ଟା କରିବା। ଭଗବାନ କେବେ ଏସବୁ ସହିବେନି, କାହିଁକିନା ଭଗବାନ କହିନାହାନ୍ତି ଯେ ଆମେ କାହାକୁ ଦୁଃଖ, ମାନେ କାହାକୁ କଷ୍ଟ ଦେବା। ଆମେ ପାରିବା ଯଦି ସମାଜରେ ସମସ୍ତଙ୍କ ପାଇଁ ସୁଖ ଚିନ୍ତା କରିପାରିବା, ସମାଜରେ ସମସ୍ତଙ୍କ କଲ୍ୟାଣ ଚିନ୍ତା କରିପାରିବା, କାହାର କେତେ ଭଲ କରିପାରିବା, ଏଇଟା ଆମେ ଚେଷ୍ଟା କରିପାରିବା। କିନ୍ତୁ କାହା ମନରେ ଦୁଃଖ ଦେବା, ଏଇଟା ତ ଭଗବାନ କେବେ ବି କହିନାହାନ୍ତି। ଯେ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ଅଛନ୍ତି, ମାନେ ସୋସିଆଲ ମିଡ଼ିଆରେ ସମସ୍ତେ କହିପାରିବେ, ସମସ୍ତେ ସମସ୍ତଙ୍କ ଓପିନିଅନ୍ ଦେଇପାରିବେ। ହେଲେ ବି ଦିଅନ୍ତୁ ଓପିନିଅନ୍, ହେଟା ପାଇଁ ଦୁଃଖ ନାହିଁ। ହେଲେ ବି ଆଟଲିଷ୍ଟ ଯେଉଁମାନେ ବି ଓପିନିଅନ୍ ଦେଉଛନ୍ତି, ଥରେ ଆଟଲିଷ୍ଟ ଚିନ୍ତା କରନ୍ତୁ ଯେ ଏଇ ଜିନିଷଟା, ଏଇ ଆପଣ ସିନା କମେଣ୍ଟଟା ଲେଖିକି ପଳେଇବେ, କିନ୍ତୁ ଏ କମେଣ୍ଟଟା ଯିଏ ପଢ଼ିବ ତାକୁ କେମିତି ଲାଗିବ, କେତେ ଖରାପ ଲାଗିବ। ଯେଉଁମାନେ ଖରାପ କରୁଛନ୍ତି ଆମ ସମାଜକୁ, ଆପଣମାନେ ତାଙ୍କୁ ରୋଷ୍ଟ କରିପାରିବେ, ଆପଣମାନେ ତାଙ୍କୁ କ୍ରିଟିସାଇଜ୍ କରିପାରିବେ, ଯେଉଁଟାକି ଏଇଟା କରିବା ଦ୍ୱାରା ତାଙ୍କ ମନରେ ଭୟ ଆସିବ, ସେମାନେ ଭଲ ବାଟକୁ ଆସିବେ। ଏଇଟା ଆପଣ କରିପାରନ୍ତି। ହେଲେ ଆପଣମାନେ ଯେଉଁମାନେ ଯିଏ ଠିକ୍ରେ ଅଛନ୍ତି, ଯେଉଁମାନେ ଭଲ ବାଟରେ ଯାଉଛନ୍ତି, ଆପଣମାନେ ତାଙ୍କୁ ଯଦି ଏମିତି ତାଙ୍କ ଫଟୋକୁ ନେଇକି ଏମିତି କରିବେ, ସେମିତି କରିବେ, ତ ତାଙ୍କୁ ଏଇଟା ଗୋଟେ ବହୁତ ବାଧିବ। ଖରାପ ଲାଗିବା ଯୋଗୁଁ ଆମେ ଆଜି ଆମ ମନର କଥା ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଲାଷ୍ଟରେ ଏତିକି କହିବି, କାହାକୁ ବି ନେଇକି ଏମିତି ମିସୟୁଜ୍ କରନ୍ତୁନି। ଆପଣଙ୍କର ଯଦି ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ଶୋ କରନ୍ତୁ। ଏମିତି ଆମ ରିଲେଟିଭ୍ସ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଏସବୁ ଦେଖିଲେ ଆମକୁ ଖରାପ ଲାଗୁଛି, କାରଣ ଆମେ ସେ ଖରାପ ଜିନିଷକୁ ଆମେ ମାନେ ସହ୍ୟ କରିପାରୁନୁ ସେ ଖରାପ ଜିନିଷକୁ। ତ ତ ଆପଣ ଆମକୁ ଭଲ ପାଉଛନ୍ତି, ସେଇଟା ଠିକ୍ ଅଛି। ଆପଣ ଆମକୁ ପସନ୍ଦ କରୁଛନ୍ତି, ସେଇଟା ଠିକ୍ ଅଛି। ଆମ ଫଟୋକୁ ନେଇକି ମାନେ ଲୋକମାନଙ୍କ ଦ୍ୱାରା ପହଞ୍ଚଉଛନ୍ତି, ସେଇଟା ବି ଠିକ୍ ଅଛି। କିନ୍ତୁ କାହା ସହିତ ଆମକୁ କମ୍ପେୟାର କରନ୍ତୁନି। ଆମେ ଆମ ଜାଗାରେ ଠିକ୍ ଅଛୁ। ଆମେ ଯେତିକି ଆପଣଙ୍କ ଆଶୀର୍ବାଦ ଆମ ସହିତ ଯେତିକି ଅଛି, ଆମେ ସେତିକିରେ ଖୁସି। ଆମେ କାହା ସହିତ କମ୍ପାରିଜନ୍ ହେବାକୁ ଚାହୁଁନୁ କି ଆମେ ଏମିତି କଣ୍ଟ୍ରୋଭର୍ସି ଲାଇନ୍କୁ ବି ଆସିବାକୁ ଚାହୁଁନୁ। ସୋ ଏତିକି କହିବି, ଯାହା ବି କରୁଛନ୍ତି ନିଜ ଟ୍ୟାଲେଣ୍ଟରେ କରନ୍ତୁ। ଏମିତି ଅନ୍ୟ ଜଣଙ୍କୁ ନେଇକି ମିସୟୁଜ୍ କରିକି କୌଣସି ବି କେଉଁଠି ବି ନେଇକି ଏମିତି ଏମିତି ସଜାନ୍ତୁନି ଯେ ମାନେ ତାଙ୍କମାନଙ୍କର ବି ଇମେଜ୍ ନଷ୍ଟ ହେଉଛି। ଲୋକମାନେ ଦେଖିକି ମାନେ ତାଙ୍କୁ ବି କ୍ରିଟିସାଇଜ୍ କରିବା ଆରମ୍ଭ କରିବେ। ବହୁତ ଦିନ ହେଲା ଆମ ଭିଡ଼ିଓ ତ ବନ୍ଦ ଥିଲା। ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲରେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁନୁ। ଯାହା ହଉ, ଆପଣମାନେ ଆମକୁ ଏତେ ବି ମନେ ରଖିଛନ୍ତି। ପ୍ରତି ମୁହୂର୍ତ୍ତରେ ବି ଯାହା ହେଲେ ବି ମାନେ ଗୋଟେ ଦୁଇଟା କମେଣ୍ଟ ବି ଆସିବି, କାହିଁକି ବ୍ଲଗ୍ କରୁନାହାନ୍ତି, କାହିଁକି ଭିଡ଼ିଓ କରୁନାହାନ୍ତି। ତ ଆପଣମାନଙ୍କ ଆଶୀର୍ବାଦ ଆମ ସହିତ ସେତିକି ଥାଉ। ଆମର ମାନେ ଆମ ଚ୍ୟାନେଲ୍ ଠିକ୍ ହେଲେ କି ଅଲଗା ଚ୍ୟାନେଲ୍ ବି ହଉ, ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ପୁଣି ଥରେ ପହଞ୍ଚିବା ଲାଗି। ତ ଆଜି ଦୁଃଖ ଲାଗିଲା ବୋଲି ଆମେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଲୁ। ତ ଆପଣମାନେ ୟାର ପ୍ରତିବାଦ କରନ୍ତୁ। ଆଉ ଯେଉଁମାନେ ବି ଆମକୁ ଆସିକି ସେଇ ବି ମାନେ ଇମେଜରେ ହଉ, ଯେଉଁମାନେ ବି ତାଙ୍କୁ ତାଙ୍କୁ କି ଆମକୁ ଯାହାକୁ ବି ଖରାପ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ବନ୍ଦ କରନ୍ତୁ ସେସବୁ। ଆପଣ ଜାଣି ରଖିବା ଦରକାର ଯେ ଆମେ ସେସବୁ କି ପୋଷ୍ଟ କରୁନୁ। ଆମେ ବି କାହା ଭରସା ହେବାକୁ ଚାହୁଁନୁ। ସେମାନେ ଆମକୁ ନେଇ ପୋଷ୍ଟ କରୁଛନ୍ତି। ତ ଆପଣମାନଙ୍କର ଯାହା ବି କହିବାର ଅଛି, ତାଙ୍କୁ ତାଙ୍କ ଭୁଲ ପାଇଁ ସୁଧାରନ୍ତୁ। ଆମକୁ କିଛି ବି ସେମିତି ଖରାପ ଜିନିଷ କାହା ବିଷୟରେ ନ ଜାଣି ବି ଏମିତି ଖରାପ କମେଣ୍ଟ କରନ୍ତୁନି। ସମସ୍ତେ ଆମର ଦେଖୁଛନ୍ତି। ସୋ ଏତିକି କହିବି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଥିଲେ ଆମେ ବହୁତ ଖୁସି ହେବୁ। ତ ୟାର ପ୍ରତିବାଦ କରନ୍ତୁ, ଆକୁ ସପୋର୍ଟ କରନ୍ତୁନି। ରହୁଛି। ନମସ୍କାର। Ah.